ସେ ମୋ ପାଖରେ ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ ଲାଷ୍ଟ 30 ବର୍ଷ ସମ୍ପର୍କ, ଆଜି କ୍ୟାମେରାମ୍ୟାନ୍, ଆଜି ବଡ଼ ଭାଇ, ଗାଇଡ଼, ଫିଲୋସଫର। କ'ଣ କହିବି, କୌଣସି କଥା କହିଲେ ବି ବହୁତ କମ ହେଇଯିବ ତାଙ୍କ ପାଇଁ। ସବୁଗୁଡ଼ାକ ମୋର ଅଭୁଲା ସ୍ମୃତି। ମୁଁ ଆଜି ଯାହା ବି ହେଇଛି, ଦିଲ୍ଲୀପ ରାୟ ବୋଲି ପରିଚୟ ପାଇଛି ବିକଜ ଅଫ୍ ମନମୋହନ ମହାପାତ୍ର। ମୁଁ ଯେତେବେଳେ ଇନଷ୍ଟିଚ୍ୟୁଟ୍ ପାସ୍ କଲି, କହିଲେ ଦିଲ୍ଲୀପ ଥାର୍ଡ଼ ଇୟର୍ରେ ମୁଁ ପାଠ ପଢ଼ୁଥିଲି, କହିଲେ ଆଉ କ୍ୟାମେରାମ୍ୟାନ୍ ହବୁ। ମୁଁ କହିଲି ମୁଁ ପାଠ ପଢ଼ୁଛି, ଖରାପ ହେଇଗଲେ ବଦନାମ ହେଇଯିବି, ଆଉ ସିନେମା ମିଳିବନି। କହିଲେ ଭଲ ହେଲେ ଦିଲ୍ଲୀପ ରାୟ କରିଛି, ଖରାପ ହେଲେ ମନମୋହନ ମହାପାତ୍ର କରିଛନ୍ତି। ପ୍ରଥମେ ତାଙ୍କ ସାଙ୍ଗରେ ମୁଁ ଗୋଟେ ଡକ୍ୟୁମେଣ୍ଟରୀ କରିଥିଲି ଖଣ୍ଡଗିରି ଉଦୟଗିରି, ସେତେବେଳେ ପ୍ରଣବ ଭାଇ, ମୁଁ, ମୁନା ଭାଇ, ନଗେନ ଭାଇ ମିଶିକରି ସମସ୍ତେ ଲାଇଟ୍ ବଏ, ସେ କ୍ୟାମେରାମ୍ୟାନ୍, ମୁଁ କ୍ୟାମେରାମ୍ୟାନ୍, ସେ ଡାଇରେକ୍ଟର। ଦଟ୍ ୱାଜ୍ ମାଇ ଫାର୍ଷ୍ଟ ଆଜ୍ ଏ ଇଣ୍ଡିପେଣ୍ଡେଣ୍ଟ କ୍ୟାମେରାମ୍ୟାନ୍।